ବଲାଙ୍ଗୀର ଜିଲ୍ଲା ବେଙ୍ଗବୁଣ୍ଡା ବ୍ଲକ ସିନ୍ଧେକେଲା ଜୋନ୍ 330 ନମ୍ବର ବୁଥ୍ର ଇଭିଏମ୍ ମେସିନ୍ଗୁଡ଼ିକରେ ତ୍ରୁଟି ଦେଖାଦେଇଛି। ସିନ୍ଧେକେଲା ଏକ ଉପନ୍ତ ଇଲାକା ଅଟେ। ଗାନ୍ଧଲା ପଞ୍ଚାୟତ ଟିକିପଡ଼ାରେ 330 ନମ୍ବର ବୁଥ୍ରେ ତ୍ରୁଟି ନେଇ ଦିନ 2ଟାରୁ ରାତି 11ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ, ଏତେ ଅସୁବିଧା ପରେ ବି ଭୋଟିଂ ପାଇଁ ଭୋଟରଙ୍କ ମନରେ କିଭଳି ରହିଥିଲା ଉତ୍ସାହ, ଦେଖନ୍ତୁ ଆମ ପ୍ରତିନିଧି ସୁଶାନ୍ତ ଥାନାପତିଙ୍କ ଏହି ରିପୋର୍ଟରୁ।